दिल दोस्ती म्यूजिक यही तो है, दिल दोस्ती म्यूजिक। नमस्कार व्यूअर्स, सुंदरगढ़ रा सलमान खान माने रज बजार रे तरंग सिने प्रोडक्शन रो ये एक खास भेटी जेती की ह्यूमरस एवं जेती की फनी ता ना से कहानी भितरे भी रही छि सेती की रोचक जिनसो एवं ए कहानी टी ही बहुत खास। आपण ए कहानी हुए तो ओडिसा रे खूब कम देखिथिबे, जदिबा देखिथिबे बहुत वर्ष पूर्वरु देखिथिबे। तेबे 2018 रे गोटे खास कहानी गोटे खास रूप रे जहां ना सुंदरगढ़ रा सलमान खान एक्जाक्टली बाबू शान एवं दिव्या किंतु तांक सहित ए सिनेमा रही आहरी अनेक चरित्र सिनेमाटी अवश्य देखापी आमको रज पर्यंत अपेक्षा करने को पड़ किंतु ता चरित्र एवं से मैंने जो अभिनय कर विषय स्मृति विषय आमे निहाती कथा आम सेगमेंट रे आज आम आसत वेलकम करवा आम अतिथि को आम अतिथि आज जे ये विराजमान होती केबे भी ओ कदापि से माने ओडिसा एवं ओलीवुड पाई नुआ नुहंती तांको अभिनय एवं तांकर कला तांकर परिचय एब्सोल्युटली। लेट मी वेलकम विथ अटमोस्ट रेस्पेक्ट देबु भाई, आपनको नमस्कार बहुत बहुत स्वागत एवं सुभ्रांशु भाई आपनको भी नमस्कार एवं बहुत बहुत स्वागत। कथा हवा आज आम सुंदरगढ़ रा सलमान विषय रे सलमान खान एवं मो आखि सामने दुईटी एत विशिष्ट कलाकार एवं एते किसी जहाँ शिखबार अच्छी बसी विराजमान होती खास करके प्रथम जानवा सुंदरगढ़ रा सलमान खान रा मेमोरीज एवं स्मृति। देबु भाई आपण आरंभ करवा विशेषतः आम जो पारलाखेमुंडी जाइलु सुटिंग करवाक से मेमोरी गुड़िक बहुत भल मजा लगे सेठी लोक मान कलाकार प्रति जो क्रेज आज मजा जरा भूल हेनी मुझे प्रथम दिन जो पहुँचली मैंने सब सुटिंग करूँ फास्ट जा यूनिट मुझे जो फास्ट पहुँचली मुझे पहुँचिक देख ली लोक तो सुटिंग देखुं मोर टे से राज पैलेस होता से राज पैलेस सैड आड़ पलैली मोर मन अच्छी जन बाबू आसिले गोटे फटो काढ़ी फटो काढ़ी फोटो गाड़ी हाँ फोटो गाड़ी मुझे काढ़ी जे क्यों काढ़ी जे क्यों कह मटी दे मुंडा जुआड़े जो खाली माटी पकू था फोटो काढ़ मान फोटो मान 10,000 खंडे फोटो भाई मुझे लोक प्रबल लोक सी गोटे भारी बढ़िया एक्सपीरियंस मोर से सुटिंग फुटिंग कम हुए तेणु लोक मान क्रेज बहुत आर्टिस्ट मान प्रति देख ली मजा लगला से गोटे विराट एक्सपीरियंस। देबु भाई आपण जो अभिनय खास करके ये हास्यरस टी लोक मैंने जना नहीं केते पैसा खर्च करुथबे आपण को बड़ स्क्रीन रे आज मो भाग्य मु आपण को सामने रे बसी के अभिनय टी एन्जॉय करि परुची किंतु मोर भाग्य मते डाकी चंती ठीकी मु दीपद हले कहि परुची कोन सेटा मोर वरम भाग्य किंतु देबु भाई तले आपण छुआ बेळो एमिति नहीं एमती मैंने कौन मु छुआ बेलू तो बहुत हनुमान होती फैंसी ड्रेस रे अच्छा से चलला सप्तम रु प्रबल भीम हली बनमाली पांड्या सार मोर गुरु भीम लाइन ने पूरे दले एते भीम जे लोक मते डाकिले तो भीम बो डाकिले भीम बो एते प्रबल माने रास्ता घाट खाल तो गली भड़ा रे भीम भड़ा माने कोन कहले टंका नुह जलखिया खाइबी पूरा से सीटर थी गांडुले खाऊ दिखती खाया पुड़े खाइबी रोल करी टे बड़ हली बड़ बड़ सार मैंने कमेडियन सार मैंने अच्छा राधा भाईना देखने मत मजा लगे राधा भाईना को देखे मुझे हिंदी कह लोकटा कि कौन कर दूसरी टी जय भाई खेके खेके मुझे सब कहीक लोक हसाए नरी भाई सब कथ कह लोक हसाए से मोर गोटे काम था जो लोक को देखी कौन पद कह हसु पा हूँ बड़ हूँ एवं भी सीटा अच्छी से खोजिया गुणटा देख ले मानते मुझे चाहे जो लोग मो पाखर टे हसिक रही देव भाई आम ठारे बड़े फिल्म रे देखीचु देखी देखी बड़ी एक्चुअली बस तो मो गए भाग्यर कथा बट सेट रे जो आम कम करते देव भाई छु किए मोटू सान किए मोटू बड़ से देखते से जो मजाड़िया मजा मस्ती रे माने से माहौल टाक गोटे क्रिएट करवा देव भाई गोटे मानते मुझे गोटे जन्मगत कथा सिनेमा लाइन टाइम गोटे सौखिनिया लाइन तक मजा मिले सीने नगले भितर जहाँ था तो लक्ष्य जिनस अच्छी एक्सप्रेस करहबना आठ जहाँ नाचि नाची जाइए घर को गले निश्चय स्त्री पिला थे स्त्री तो तेब बुझु तेब तेणु सी छाड़ू बहु काल कटका भितर मनुष्य चलुच्छी चाहे लोकटा हसु
ଆମକୁ ଯେଉଁ ଲୋକଟା ଆମ ଘର ପାଖରେ ଲୋକ ଅଛି, ମୁଁ ଦେଖିଲି ପ୍ରାୟ 8-10 ବର୍ଷ ତାକୁ ଦେଖିଲି ସେ ହସୁନି। ଦିନେ ଗଲି ପଚାରିଲି, ମୁଁ ତମେ ହସୁନି ନା ତମ ଘରେ ଆଉ କିଏ ହସନ୍ତିନି? ମାନେ ଟିକେ ହସୁନ, ଅସୁବିଧା କ'ଣ ଅଛି? କିନ୍ତୁ ଅନେଲା କହିଲା ଆପଣ କି ମୁଁ ଫାର୍ଷ୍ଟ ଟାଇମ୍ ହସିଲ ବୋଧେ, 8-10 ବର୍ଷ ଭିତରେ ହସିଲ ବୋଧେ, ମୋତେ ଜୀବନ ଧନ୍ୟ ହେଇଗଲା। ଏମିତି ବି ଲୋକ ଅଛନ୍ତି ଯେଉଁମାନେ ହସନ୍ତିନି, ମୁଁ ଦେଖିଛି ତାଙ୍କୁ ହସେଇବାଟା। ମୁଁ ସେଇ ଲୋକମାନଙ୍କୁ ଖୋଜୁଛି ଜୀବନ ହସନ୍ତିନି, ତାଙ୍କ ପାଖକୁ ଯାଇ କ'ଣ ଟିକେ କଲେ କାଳେ ହସି ଦିଅନ୍ତେ। ଲାଇଫ୍ର ଗୋଟେ ବଡ଼ ଚ୍ୟାଲେଞ୍ଜ ସେଇଟା, ଏବେ ବି ବାକି ଅଛି। ତାଙ୍କ ଘରେ ବି ଖୁସି ହେବେ ନା, ଯାହା ଆମ ବାପା ହସିଲେ କି ବଡ଼ ଭାଇ ହସିଲେ, ସେଇଟା ବି ଅଛି ନା। ତେବେ ମଜା ମଜା କଥା ଭିତରେ ସୁନ୍ଦରଗଡ଼ର ସଲମାନ ଖାନ ଏବଂ ଟାଇଟଲ୍ଟି ଭାରି ନିଆରା ଭାଇ ଶୁଭ୍ରାଂଶୁ ଭାଇ। ନିହାତି ଟାଇଟଲ୍ ବହୁତ ଗୋଟେ ଅଲଗା ପ୍ରକାରର ହେଇଛି। ଏକରେ ସୁନ୍ଦରଗଡ଼ ହେଉଛି ଆମ ସହରର ଗୋଟେ ବହୁତ ବଡ଼, ଆମ ପୁରା ଓଡ଼ିଶାର ଗୋଟେ ବହୁତ ବଡ଼ କଥାଟିଏ। ଏବଂ ସଲମାନ ଖାଁ ଯିଏକି ପୁରା ବଲିଉଡ଼ରେ ନାଁ କରିଛନ୍ତି, ସେମିତି ଇଏ ଯେଉଁ ସଲମାନ ଖାଁ ନିଶ୍ଚିତ ରୂପେ ରଜ ବଜାରରେ ଆସୁଛି ଏବଂ ବହୁତ ବଡ଼ ହିଟ୍ ନେଇକି ଆସୁଛି, ସବୁ ଲୋକଙ୍କର ଦିଲରେ ରହିବ, ଏଇଟା ମୋର ଗ୍ୟାରେଣ୍ଟି ରହୁଛି। ଯାହା ସିନେମାରେ ଆମେ କରିଛୁ ବା ଯାହା ସିନେମାଟା କହୁଛି, ସେଟା ନିଶ୍ଚିତ ରୂପେ ଲୋକ ତାକୁ ଦେଖିଲା ମାନେ ପସନ୍ଦ କରିବେ। ମେକିଂ ବି ବହୁତ ହାଇ ଷ୍ଟାଣ୍ଡାର୍ଡ଼ ରହିଛି, ଅଶୋକ ପତିଙ୍କର ମେକିଂ ବହୁତ ବଢ଼ିଆ ହେଇଛି। ମୁଁ ଯେତିକି ମୁଁ ପ୍ରାୟ 10-15 ଦିନ ବା 12-13 ଦିନ ଖଣ୍ଡେ ସୁଟିଂ କରିଛି, ମୋତେ ବହୁତ ଭଲ ଲାଗିଛି ତାଙ୍କର କାମ। ସେ ତ ଏମିତି ଜଣେ ଭାରି ଷ୍ଟାଇଲିଶ୍ ଡିରେକ୍ଟର୍, ଭାରି ଷ୍ଟାଇଲ୍ ୱେରେ ବି କରିଛନ୍ତି ସୁଟିଂ, ସମସ୍ତଙ୍କୁ ନେଇକିରି ମନେଇକିରି ସମସ୍ତଙ୍କ ଦେହରୁ ଏକ୍ସଟ୍ରାକ୍ଟ କରିଛନ୍ତି ଆକ୍ଟିଂ କ'ଣ, ମୋଠୁ ବି ସେ ଏକ୍ସଟ୍ରାକ୍ଟ କରିଛନ୍ତି, ମୁଁ ନିଜେ ମାନୁଛି। ତାଙ୍କଠୁ ବି ଅଛି ଜାଣିବାର ଅଛି ଜିନିଷ, ସେ ଜାଣିଛନ୍ତି ଜିନିଷ ଏ ଲୋକ କ'ଣ କରିପାରିବ, ଏତେ କ'ଣ କରିପାରୁନି, ସେଇଟା କାହିଁ ବାହାରୁନି, ସେ ଜିନିଷ ବି ସେ ପରୀକ୍ଷା କରିକି କାଢ଼ିଛନ୍ତି ମୋ ଦେହରୁ, ମୋର ମନେ ଅଛି। ତେଣୁ ଏଠି ବହୁତ ଆର୍ଟିଷ୍ଟ ଅଛନ୍ତି, ମାନେ ଯେମିତିକି ସାତୁକି ମିଶ୍ର ହେଲେ, ବବି ମିଶ୍ର ହେଲେ, ଉଷାଶ୍ରୀ ମିଶ୍ର, ରବି ମିଶ୍ର, ମାନେ ବହୁତ ଦିନ ପରେ ଗୋଟେ ବହୁତ ବଡ଼ ହିଟ୍ ନେଇକି ସମସ୍ତଙ୍କୁ ଏକାଠି କରିକିରି ଗୋଟେ ଫିଲ୍ମରେ ଆସିବା, ଏଇଟା ବହୁତ ବଡ଼ କଥା ବଲିଉଡ଼ ପାଇଁ ସମଗ୍ର, ଏଇଟା ଗୋଟେ ବହୁତ ବଡ଼ କଥା। ହଁ, ପାଖାପାଖି 30-35 ଜଣ ବହୁତ ବଡ଼, ମାନେ ସମସ୍ତେ ଗୋଟିଏ ସିନେମାରେ ଆସିଲେ, ଏଇଟା ବୋଧେ ଦୀର୍ଘ ବର୍ଷ ହେଲା ହେଇନଥିଲା। ଦୀର୍ଘ ବର୍ଷ ଭଳି ଏତେ ଆର୍ଟିଷ୍ଟଙ୍କୁ ନେଇକି ଏଡ଼େ ବଡ଼ ବଡ଼ କାଷ୍ଟିଂ, ଯାହା 30 ଜଣ ବ୍ରାହ୍ମଣ ଏଥିରେ ଅଛନ୍ତି, ତାପରେ ସମସ୍ତେ ହେଉଛନ୍ତି ସମସ୍ତେ ଆର୍ଟିଷ୍ଟ କୋଡ଼ିଏ 25 ଜଣ ବ୍ରାହ୍ମଣ ଅଛନ୍ତି, ଯେମିତିକି ଆମର ମାନେ ଜୀବନ ପଣ୍ଡା ଅଛନ୍ତି, ମାନେ ସୁମନ ଅଛି, ଯେଉଁ ଛୋଟ ସୁମନ, କାଳିଆ ଅଛି, କାଳିଆ ଅଛି, ମାନେ ଏମାନେ ସମସ୍ତେ ଯେଉଁ ଅଛନ୍ତି, ନୀର ଅଛି, ସେମାନେ ଯେଉଁ ଅଛନ୍ତି ଆର୍ଟିଷ୍ଟ, ସେମାନେ ମାନେ ବ୍ରାହ୍ମଣ ଗୋଷ୍ଠୀଙ୍କୁ ଦେଖିଲେ ହିଁ ଆପଣଙ୍କୁ ବହୁତ ଭଲ ଲାଗିବ। ପାଲ୍ଲାଖେମୁଣ୍ଡିର ସେ ଯେଉଁଠି ସେମାନଙ୍କର ବିବାହ ବେଦୀ, ସେଠି ଆମର ମାନେ ଯଜ୍ଞଫଜ୍ଞ ହେଉଛି, ଗୋଟେ ଲୋକ ଦେଖିଲେ ଆକ୍ଚୁଆଲି ଆମେ ଯାଇକିରି ଏଇ ଯେଉଁ ରାଜନଗର ଗୁଡ଼ାକ ଆମେ ପ୍ରାୟ ଦେଖୁନି, ଗାଁ ଓଡ଼ିଶାରେ ଥାଇକି ଓଡ଼ିଶାର ଲୋକମାନେ ସେଗୁଡ଼ାକୁ ଦେଖିନାହାନ୍ତି। ବିଲକୁଲ, ତ ଏଇ ପିକ୍ଚର ମାଧ୍ୟମରେ କିଛି ଲୋକ ସେ ଗଡ଼କୁ ଦେଖିବେ, ନିହାତି ଗୋଟେ ପୁରୁଣା ସ୍ମୃତି, ଆମର ରାଜା ମହାରାଜା ମାନେ କେମିତି ଥିଲେ, ସେଇଟା ହେଉଛି ବଡ଼ କଥା। ଏବଂ ଯେମିତିକି ଲୋକେସନରୁ ମନେ ପଡ଼େ ଯେ ଲୋକେସନ ଯଦି ଅଛି ଭଲ ଭଲ, ତେବେ ସେଇ ସେଇ ଲୋକେସନରେ ବଢ଼ିଆ ବଢ଼ିଆ ଗୀତ ବି ହେଇଥିବ, ଦେଖିବା ସେମିତି ଗୋଟେ ଗୀତ। ଠର ମହୁ ମିଠା ଦେ ପିଏ ଦେ ସତେ ତୋରି ବିନା ଆଉ ଜି ହୁଏ ନା, ଯେମିତି ସାମୁକା ବିନା ମୁକ୍ତା ମୁକ୍ତା ତୋବେ ମନିଷା ରଫ୍ତା ରଫ୍ତା ତୁମେ ଦିଏ ରଫ୍ତା ରଫ୍ତା ମଣି ଦହଜେ ରଫ୍ତା ରଫ୍ତା ମନ ଖୋଜେ ରଫ୍ତା ରଫ୍ତା ତୋବେ ମନିଷା ରଫ୍ତା ଆଜିକି 2 ବର୍ଷ ହେଲା ରଜ ଦଶହରା ସବୁଥିରେ ଆମେ ଗୀତରେ କିଛି ବାଜିମାତ ମାରୁଛୁ, ଆଉ ଦର୍ଶକ ଶ୍ରୋତା ଆମ ଗୀତକୁ ଭଲ ପାଉଛନ୍ତି। ମୁଁ କିଛି ପଞ୍ଚ ୱାର୍ଡ଼ କରିଛି, ଯେଉଁଟାକି ହିନ୍ଦୀ ଆଉ ଓଡ଼ିଆ ଭିତରେ ଗୋଟେ କମ୍ବିନେସନ କରିଛି, ଯେଉଁଟାକି ଅତି ସୁନ୍ଦର ଭାବରେ ଅଭିସ୍ୱର କରିଛି। ନମସ୍କାର ଭିୱର୍ସ, ମୁଁ ଜାଗୃତି ମିଶ୍ରା। ଏବେ ମୁଁ ତରଙ୍ଗ ସିନେ ପ୍ରଡ଼କ୍ସନ୍ସର ସୁନ୍ଦରଗଡ଼ର ସଲମାନ ଖାନ ଫିଲ୍ମର ଗୋଟେ ବହୁତ ହି ସୁନ୍ଦର ରୋମାଣ୍ଟିକଟା ଡୁଏଟ୍ ରେକର୍ଡ଼ କରିବାକୁ ଆସିଛି। ଆଉ ଦାଦାଙ୍କର କମ୍ପୋଜିସନ୍ ତ ଆପଣ ଶୁଣିଥିବେ, ବହୁତ ହି ଏକ୍ସେପ୍ସନାଲ୍ ଆଣ୍ଡ ବ୍ୟୁଟିଫୁଲ୍ ଥାଏ। ସୋ ଆମେ ଏବେ ରେକର୍ଡ଼ କରିବୁ, ଆଇ ହୋପ୍ ସମସ୍ତଙ୍କୁ ବହୁତ ପସନ୍ଦ ଆସୁ। ସେ
ଲେଖିଲି ଦିବାନାର ତାଲିକାରେ ମୋ ନା ଲେଖି ବହୁତ ବଢ଼ିଆ ଥିଲା ଏ ଗୀତ। ପୁଣି ଫେରିବା କିଛି ଚର୍ଚ୍ଚାକୁ, ଏବଂ ଯାହା ଆମେ ଶୁଣିଲେ ଗୋଟେ ମାନେ ଗଡ଼ର କଥା, ଗଡ଼ଜାତର କଥା ଦେଖା ହେଇଛି, ଏବଂ ଜମିଦାରର ଗୋଟେ ପ୍ରଥା ଦେଖା ହେଇଛି, ଏବଂ ଏଇ କାହାଣୀଟା ଖାସ କରିକି ଆଜିର ଯେଉଁ ଯୁବପିଢ଼ି ଯେଉଁମାନେ ମୋବାଇଲ, ଟ୍ୟାବଲେଟ୍, ଲ୍ୟାପଟପ୍ ବା ୟୁଟ୍ୟୁବ୍ ଏଇଥିରେ ବ୍ୟସ୍ତ ଅଛନ୍ତି, ଏଇ କାହାଣୀରେ ସେଇମାନଙ୍କ ପାଇଁ କ'ଣ ଅଛି? ଦେଖନ୍ତୁ, ଗୋଟେ ଭଲ ପାଇବା ଜିନିଷଟା ଧୀରେ ଧୀରେ ଯେମିତି ଲୋପ ପାଇଯାଉଛି। ହଁ, ରିଲେସନକୁ ଆମେ ଯେମିତି ଯେମିତି ମୋବାଇଲ କଥା କହିଲେ, ମୋବାଇଲରେ ଏତେ ବୁଡ଼ି ଯାଉଛେ ଯେ ଆମ ପାଖରେ ମୋ ବାପା କ'ଣ କରୁଛନ୍ତି ବା ମୋ ବୋଉ କ'ଣ କରୁଛି, ମୋ ବୋଉ ପ୍ରତି ଇମୋସନଟା ମୋ ପାଖରେ ନାହିଁ। ଆମେ ଯଦି ସେଇ ମୋବାଇଲରେ ବୁଡ଼ିକି ରହିବା ତାହେଲେ ଆମେ ସେ ଇମୋସନରୁ ଧୀରେ ଧୀରେ କଟି କଟି ଯାଉଛେ। ତ ଆମେ ଏଇ ସିନେମା ମାଧ୍ୟମରେ ଗୋଟେ ପୁଅର ମା ପ୍ରତି କେତେ ଭଲ ପାଇବା ଅଛି, ମାଆର ଯେଉଁ ଇଚ୍ଛାଟା ଅଛି ତାକୁ ପୂରଣ କରିବା ପାଇଁ ଗୋଟେ ପୁଅ କ'ଣ କରୁଛି, ଗୋଟେ ସେଇ ଫିଲ୍ମ ମାଧ୍ୟମରେ ଯେଉଁଟା ଦେଖାଯାଇଛି, ଏଇଟା ଗୋଟେ ବହୁତ ଟ୍ରେମେଣ୍ଡସ୍ କନସେପ୍ଟ ନେଇକିରି ଆସିଛନ୍ତି। ଆମେ ସୁନ୍ଦରଗଡ଼ର ସଲମାନ ଖାନଙ୍କୁ ଏନ୍ଜୟ କରୁଛେ, ଏବଂ ତାଙ୍କ ଚରିତ୍ରମାନେ ଆଜି ଆମ ଗହଣରେ ଉପସ୍ଥିତ। ଦେବୁ ଭାଇ, ଆପଣଙ୍କର ଚରିତ୍ର ବିଷୟରେ ଟିକେ ଜାଣିବା, ଏଇ ସିନେମାରେ କ'ଣ କେମିତି ରହିଛି? ମୁଁ ହେଉଛି ଏଇ ଚରିତ୍ରରେ ଗୋଟେ ଫରେନ୍ ନନା। ଫରେନ୍ ନନା ମାନେ ବ୍ରାହ୍ମଣ ଲୋକଟା, ଆଚ୍ଛା, ଖାଲି ଫରେନ୍ ବୋଲିକି ପୂଜା କରୁଛି ସେ। ଭାଇ ଦେବେ ଗୋଟେ ଷ୍ଟୋରି ଭିତରେ ହେଇଛି ମେନ୍ କ୍ୟାରେକ୍ଟର ବାବୁସାନର ଡୁପ୍ଲିକେଟ୍ ଫାଦର। ଆଚ୍ଛା, ସେ ହେଇକିରି ସେ ଆସିଛି ଘରକୁ, ଏମିତି ହେଇଛି ଏବଂ ଧରା ପଡ଼ୁଛି, ଧରା ପଡ଼ିକିରି ବହେ ମାଡ଼ ଖାଇବା ବହେରେ, ଏବଂ ମୋ ସ୍ତ୍ରୀ ହେଇଛି ଲିନା, ଆମେ ଦୁଇ ଜଣ ପ୍ଲାନ୍ କରିକି କିଛି ପଇସା ମାରିଦେବୁ ବୋଲି ଆକୁ ବାହାଘର କରିକିରି, ଆଉ ଜଣେ ବାହା କଥା ଆକୁ ପ୍ରେଜେଣ୍ଟ କରିକି ବାହାଘର କରିକିରି ପଇସା ତକ ନେଇକି ପଳେଇବୁ ବୋଲି ହଡ଼ପ କରିକି ଚିନ୍ତା କରିକି ଆସିଛୁ, କିନ୍ତୁ ଦେଖୁଛେ ସେଠି ସିଚୁଏସନ୍ ନୁହଁ, ଆମେ ଭୁଏ ଖୋବା ଖାଇବା ଛଡ଼ା ଆଉ କିଛି, ତେଣୁ ଆମେ ବାଟ ଖୋଜିଛୁ କେମିତି ଫେରିକିରି ଯିବୁ ଏବଂ ଆସିଛୁ। କିନ୍ତୁ ମୋର ଟୋଟାଲି ଇନଭଲ୍ଭମେଣ୍ଟ ଏ ଜିନିଷ ଗୁଡ଼ାକ ଷ୍ଟୋରି ଭିତରେ ବହୁତ ଭାରି ବଢ଼ିଆ ଅଛି, ସିନ୍ ଗୁଡ଼ିକ ଭାରି ଭଲ ଅଛି। ଠକ ବୋଲି ପରିଚୟ କେତେବେଳେ ହେଇଯାଉଛି, ପୁଣି କେତେବେଳେ ନାହିଁ, ଲୋକ ହେଇନଥିବ କାଳେ ଠକ, ଏଇ ଟାଇପ୍ର ଜିନିଷରେ ଭଲ ଭଲ କ୍ୟାରେକ୍ଟରଟେ ମୁଁ ପାଇଛି। ବହୁତ ଭଲ କଥା। ତା ଭିତରେ ମାନେ ଦେବୁ ଭାଇଙ୍କର ଦେଖିବେ ଗେଟଅପ୍, ମାନେ ନନା କୋଟ୍ ଫୋଟ୍ ପିନ୍ଧିକିରି ପୂଜା ପୂଜା ଯୋଉ କରିବେ, ଫରେନ୍ ବୋଲୁନ୍, ଫରେନ୍ ଫରେନ୍ର ନନା ନା, ତେଣୁ କୋଟ୍ ଫୋଟ୍ ଇଂଲିଶ ଓଡ଼ିଆ କହନ୍ତୁ, ଆଉ ଆଇ ଗୋଇଂ ଦିସ୍ ଇଜ୍ ବ୍ୟାଙ୍କ ବାଲାନ୍ସ ଦିସ୍ ଗେମ୍ ଅଫ୍ ଇଣ୍ଡିଆ, ବିଲକୁଲ ଇଂରାଜୀ ସହିତ ଓଡ଼ିଆର ଯୋଉ ମିକ୍ସଟା ଅଛି ଡାଇଲଗ୍ରେ, ମାନେ ସେଠି ୟୁ ଟୋଲ୍ଡିଂ ଦ୍ୟାଟ୍ ଆଇ ଗୋଇଂ ଗନ୍ ଟୁ ଦ୍ୟାଟ୍ ପ୍ଲେସ୍ ଆଣ୍ଡ ଗେମ୍ ଦିସ୍ ଦିଲ୍ ଦୋସ୍ତି ମ୍ୟୁଜିକ୍ କମ୍ ସମ୍ ଟାଇମ୍, ଏମିତି ବି ହୁଏ କେତେବେଳେ କେତେବେଳେ, ୟେସ୍ ଏଇ ଟାଇପ୍ର ଇଂଲିଶ କହିଲି, ଏଇଭଳିଆ ଆମର ବି ଇଂଲିଶ ଚାଲେ ଏଠି। ଯାହା ହଉ, ଫନି କ୍ୟାରେକ୍ଟର, ବିଲକୁଲ ଗୋଟେ ଫରେନ୍ ନନାର କ୍ୟାରେକ୍ଟର, କିଛି ଡାଇଲଗ୍ ଯଦି ଗୋଟେ ଦୁଇଟା ଖାସ୍ ମନେ ଥିବ ଯଦି ସିନେମାର। ମୁଁ ହଠାତ୍ ଦେଖିଲା ବେଳକୁ ମୋ ସ୍ତ୍ରୀ କି ପପୁ, ସେ ଗୋଟେ ହେଇଛି ଟିଙ୍ଗା ନନା, ସେ ହଁ ଆଖି ଠାରୁଛି ଏମିତି ଏମିତି କରୁଛି, ମୋ ନଜର ପଡ଼ିଯାଇଛି ଘର ଭିତରେ, ମୁଁ କହୁଛି ୟୁ କମ୍ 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 ୟୁ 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 ମାଇ ୱାଇଫ୍ ଚୁମାଚୁମିଂ ଆଣ୍ଡ ଆଖି ଫ୍ଲାଇଂ ଆଣ୍ଡ କଲିଂ କଲିଂ ୱାଏ ନନ୍ସେନ୍ସ, ଏମିତି ସବୁ ଖଣ୍ଡି ଖଣ୍ଡି ଡାଇଲଗ୍, ମାନେ ଇଂଲିଶରେ ଭାରି ମଜା ଡାଇଲଗ୍ ସବୁ, ମଜା ଡାଇଲଗ୍ ସବୁ, ନାଇଁ ମୁଁ ନୁହଁ ନା, ୟୁ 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 ଶୁଭ୍ରାଂଶୁ ଭାଇ, ଆପଣଙ୍କ ଚରିତ୍ର? ମୋର ଚରିତ୍ର ହେଉଛି ଏକ୍ଜାକ୍ଟଲି ଆମେ ଯେଉଁ ଗଡ଼ କଥା କହୁଛେ, ଯେଉଁ ସମ୍ଭ୍ରାନ୍ତ ପରିବାର କଥା କହୁଛେ, ମିହିର ଦାସ ବାପା ହେଇଛନ୍ତି ଏବଂ ଆମେ ତାଙ୍କର ଦୁଇ ପୁଅ। ଉଷାଶ୍ରୀ ମିଶ୍ର ହେଉଛନ୍ତି ଆମର ଭଉଣୀ, ଯେଉଁ ବାପାଙ୍କର ଭଉଣୀ ମାନେ ପିଏସି, ଆଚ୍ଛା, ତ ସିଏ ସାତ୍ୱିକ ମିଶ୍ର ଯିଏ ହେଉଛନ୍ତି ମୁସଲମାନ, ତାଙ୍କୁ ବାହା ହେଇକି ଚାଲିଗଲେ, ଯାହାଫଳରେ କି ଆମ ତାଙ୍କ ଭିତରେ ଗୋଟେ ଡିଷ୍ଟାନ୍ସ କ୍ରିଏଟ୍ ହେଇଛି। ତ ସେ ତ ବହୁତ ପୁରୁଣା, କିନ୍ତୁ ଆମେ ଇତିମଧ୍ୟରେ ବଡ଼ ହେଇଯାଇଛୁ, ତେଣୁ ତାଙ୍କ ଫ୍ୟାମିଲି ଆଉ ଆମ ଫ୍ୟାମିଲି ଭିତରେ ପଡ଼ୁନି, ଆକ୍ଚୁଆଲି ପଡ଼ୁନାହିଁ। ତ ସେଇ ଯେଉଁ ଟସଲ୍ଟା ଆମ ଭିତରେ ଚାଲିଛି, ସେଇଟା ହେଉଛି କାହାଣୀ ଭିତରେ ଆମେ ମେନ୍ ଯାଉଛୁ। ତାଙ୍କର କେତେବେଳେ ମୁସଲମାନ ଘର ଯେହେତୁ, ତାଙ୍କ ଛେଳିଟା ପଳେଇ ଆସୁଛି ଆମ ଘର ଭିତରୁ, ସେଇଟା କାହିଁକି ଆସିଲା, ଇଏ ସିଏ, ମାନେ ଏମିତି ଗୁଡ଼ାଏ ବହୁତ ଫନି ଜିନିଷ ତା ଭିତରେ ରହୁଛି। ବିଲକୁଲ, କିନ୍ତୁ ଯଦିଓ ଆମ ପାଖରେ ଫୋନ୍ଟା ନାହିଁ, ବଟ୍ ଇନ୍ ଟୋଟାଲ୍ ଦେଖିବାକୁ ଗଲେ ଫୋନ୍ଟା ଅଛି।
ତେବେ ସିନେମାରୁ ବହୁତ ଟାଇପ୍ର ମେସେଜ୍ ଆପଣଙ୍କ ପାଖକୁ ଯିବ। ବିଲକୁଲ, କେବଳ ଯେ ହସିବା କାନ୍ଦିବା ଏସବୁ ତ ଠିକ୍ ଅଛି, ଗୋଟେ ପରିବାର ବିଷୟରେ ଶିଖିବା ଏଇଟା ବି ଠିକ୍, କିନ୍ତୁ ଧର୍ମ ସମ୍ପ୍ରଦାୟ ଏବଂ ସେଇ ସଦ୍ଭାବନା ଆମେ ଏଠୁ ନିହାତି ଶିଖିବା। ଏ ସିନେମାରେ ବହୁତ କିଛି ଶିଖିବାକୁ ମଧ୍ୟ ଅଛି। ଦେଖିବା ଏ ସିନେମାର ଆଉ ଗୋଟେ ଗୀତ। ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆର ବାଲ ବ୍ରହ୍ମଚାରୀ। ଆରେ ତୋ ଘୁଟି ତୋର ପ୍ରେମ ନିଶା, ତୋ ଘୁଟି ତୋର ପ୍ରେମ ନିଶା, ଚାହାଣି ତ ମିର୍ଜି ମତେ ମାଇଲାରେ ମାଇଲାରେ ତୋର ପ୍ୟାର ବାଲାଇଛି, ମତେ ମାଇଲା ମାଇଲା ମାଇଲାରେ ତୋର ପ୍ୟାର ବାଲାଇଛି, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ବହୁତ ହି ବଢ଼ିଆ ଥିଲା ଏ ଗୀତ। ଏବଂ ସୁଟିଂର ମେମୋରିଜ୍ ଆଡ଼କୁ ପୁଣି ଟିକେ ଫେରିଯିବା। ଆପଣ ଉଭୟଙ୍କର ଚରିତ୍ର ବହୁତ ହି ଦମଦାର ରହିଛି ଏ ସିନେମାରେ, ଏବଂ ଲକ୍ଷାଧିକ ଫ୍ୟାନ୍ସ ଆପଣଙ୍କର ପୁଣି ଖୁସି ହେବେ। ଆଉ ଗୋଟେ ମୋ ମେନ୍ ସ୍ମୃତି କହିହେଲାନି, ଆମେ ସୁଟିଂ କରୁଥିଲୁ ସେକେଣ୍ଡ ଦିନ, ସେଠି ହଠାତ୍ କିଏ ଗୋଟେ ସେଠି ମହୁଫେଣା ବହୁତ ଥିଲା ବଡ଼ ବଡ଼, ହଠାତ୍ ଜଣେ କହିଲା ହେ ମହୁଫେଣା, ବିଜୁ ଆପଣଙ୍କର କି କ୍ୟାମେରା ସେଇଟା ଯେଉଁ ଉପରେ ଉଡ଼େ ଡ୍ରୋନ୍ ଉଡ଼ିଲା ଯେତେବେଳେ, ମହୁମାଛି ଭାବିଲେ ଯେ ଆମର ଠୁ କିଏ ବଡ଼ ମହୁମାଛି ଆସିଲା, ତାଙ୍କ ଦେହରେ ବାଜିନି, କିନ୍ତୁ ସେ ସାଉଣ୍ଡରେ ସେମାନେ ହଜାର ହଜାର ବାହାରିବାକୁ ଆରମ୍ଭ ହେଲା। କିଏ କହୁଛି ତଳେ ପଡ଼ିଯା ରେ ଆପ ତଳେ ପଡ଼ିଯା, ମୁଁ ମାରିଦେଲେ ମୁଁ ମାରିଦେଲେ ମୁଁ ମାରିଦେଲେ କ'ଣ ସେ ଏଇ ହାଇଟ୍ କିଏ ଆସିବେ, ଆଉ ଆସିପାରିବେନି ତଳକୁ। ଦୌଡ଼ିଲେ ଯିଏ ଯାହାର ଚାଲିଲେ ଦୌଡ଼ିଲେ, ସେଦିନ ଟୋଟାଲି ସୁଟିଂ ବନ୍ଦ ହେଇଗଲା। ସେ ଜିନିଷ ଏଇ ଭିଡ଼ିଓ ବୋଧେ କିଏ କରିକି ରଖିଛନ୍ତି, ଦେଖିବା କଥା, ମାନେ କିଛି ବୁଝିହେଲାନି କ'ଣ କିଏ, ମାନେ ଯିଏ ଯାହାକୁ ଧରନ୍ତୁ ମୁଁ ଜଣଙ୍କୁ ମୁଣ୍ଡିଆ ମାରିକି ଯାଇକି ଆକ୍ଟିଂ କରିବାକୁ, ମହୁମାଛି ଆସୁଛି ନା, ମୁଁ ତାକୁ ଆଉ ଦେଖିବି ମୁଣ୍ଡିଆ ମାରିଥିଲି ସକାଳୁ, ମୁଁ ତାକୁ ଦେଇକରି ମୁଁ ଉଡ଼ିଲିଣି, ଏମିତି ଘଟଣା ହେଇଗଲା। ମହୁମାଛି ମାନେ ବି ଫିଲ୍ମରେ ଅଭିନୟ ଟିକେ କରିବା ପାଇଁ କେତେ ପାଗଳ, ଡ୍ରୋନ୍ ସାମ୍ନାରେ ଛିଡ଼ା ହେଇଯାଉଛନ୍ତି। ପୁଣି କିଛି କଥାବାର୍ତ୍ତାକୁ ଫେରିବା, ଏବଂ ନିର୍ଦ୍ଦେଶକ ଅଶୋକ ପତି, କ୍ୟାମେରା ପଛରେ ଯଦି ଆମେ ସବୁଠୁ ବଡ଼ ଅଭିନେତା କିଏ କହିବା ତାହେଲେ ଶ୍ରୀଯୁକ୍ତ ଅଶୋକ ପତି, ଏବଂ ତରଙ୍ଗ ସିନେ ପ୍ରଡ଼କ୍ସନ୍, ଅଶୋକ ପତି ଏବଂ ବାବୁଶାନ, ଏଇ ତିନୋଟି ଯେତେବେଳେ କମ୍ବାଇନ୍ ହେଇଯାଆନ୍ତି ଏ ରସାୟନଟି ଭାରି ଚମତ୍କାର। ଆଶା କରିବେ ଯେ ଏଇ କମ୍ବିନେସନ୍ଟି ସୁପରହିଟ୍ ବ୍ଲକ୍ବଷ୍ଟର୍, ସବୁବେଳେ ସୁପରହିଟ୍ ହେଇଛି, ମାନେ ଲାଷ୍ଟ କେତେ ବର୍ଷ ଧରି ଦର୍ଶକମାନଙ୍କୁ ଇଏ ଭେଟି, ଯେଉଁ ଟ୍ରାଙ୍ଗୁଲାର ଏଇଟା ହେଉଛି ତରଙ୍ଗର 12ତମ ଫିଲ୍ମ, ଆଉ 12ତମ ଫିଲ୍ମରେ ଯେଉଁ ବାବୁଶାନ ଆଉ ଅଶୋକ ପତି ଆଉ ୟାଙ୍କର ଯେଉଁ କମ୍ବିନେସନ୍ ହେଇଛି, ଦାଟ ଟୁ ପୁଣି ତା ଭିତରେ ପୁଣି ମ୍ୟୁଜିକ୍ ଡିରେକ୍ଟର ବି ଅଛନ୍ତି, ଏ ଯେଉଁଟା ଅଛି ଏଇଟା ରିଅଲି ଲୋକମାନଙ୍କୁ ଆଉ ଗୋଟେ ହିଟ୍ ଦେବାରେ ଗୋଟେ ନିହାତି ଆଗାମୀ ଦିନରେ ଲୋକମାନେ ଏଇଟାକୁ ବୁଝିବେ ଯେ ଏଇଟା ବୋଧେ ଯାହା ହେଇଯାଇଛି ତାଠାରୁ ଆହୁରି ଉଚ୍ଚକୁ ଯିବ, କାରଣ ଏଥିରେ ବହୁତ ଲୋକଙ୍କର ଇନଭଲ୍ଭମେଣ୍ଟ ରହିଛି। ତେଣୁ ଆଶା କରୁଛୁ ତ ସେଥିରେ ଆମେ ବି ଗୋଟେ ଗୁଞ୍ଚୁମୁଷା ଭଳିଆ କିଛିଟା ଯୋଗଦାନ ଯେହେତୁ ଦେଇଛୁ। ମୁଁ ଆକ୍ଚୁଆଲି ଲଭ୍ ଷ୍ଟେସନ୍ରେ କରିଥିଲି ଏଇ ବାବୁଶାନ ଅଶୋକ ଭାଇ ଏବଂ ତରଙ୍ଗ ମ୍ୟୁଜିକ୍ର, ତରଙ୍ଗ ସିନେ ପ୍ରଡ଼କ୍ସନ୍ର, ତାପରେ ସିଷ୍ଟର ଶ୍ରୀଦେବୀ ବି କରିଛି, ତେଣୁ ଏଥିରେ ବି କରୁଛି, ତେଣୁ ମତେ ଲାଗୁଛି ମୁଁ ବହୁତ ଲକି ଅଛି, ଏଇ ଫିଲ୍ମଟା ବି ହିଟ୍ ହବ, ସୁପର ହିଟ୍ ଡେଫିନେଟଲି ହବ, ସୁପର ହିଟ୍। ଏବଂ ଯେଉଁଠି ଆପଣଙ୍କ ଭଳି ଅଭିନେତା ଏବଂ ଏମିତି ଚରିତ୍ର କରିଛନ୍ତି ସିନେମାରେ, ଦୀର୍ଘ ବର୍ଷ ହେଲା ଆପଣ ଓଡ଼ିଆ ସିନେମାକୁ ସେ ମାନେ ସପୋର୍ଟିଂ ରୋଲ୍ରେ ଥାଇକି ମଧ୍ୟ ହିଟ୍ କରାଉଛନ୍ତି, କେବଳ ଯେ ଅଭିନେତା ଅଭିନେତ୍ରୀ ଦ୍ୱାରା ସିନେମା ହିଟ୍ ହୁଏ ତାହା ସମ୍ପୂର୍ଣ୍ଣ ମିଥ୍ୟା। ପୁରା କାହାଣୀ ଭିତରେ ଯେତିକି ବି ଚରିତ୍ର ଥାଆନ୍ତି, ସେ ଯେଉଁ କାହାଣୀଟି ଚରିତ୍ର ଭିତରେ ବୁଲେ ତାକୁ ନେଇକି ସିନେମା ହିଟ୍, ଏବଂ ପସନ୍ଦ ବି ଆପଣମାନେ ସେ କାହାଣୀକୁ କରନ୍ତି। ଏବଂ ଖାସ୍ ଏ କାହାଣୀରେ ମୁଁ ଚାହିଁବି ଯେ ଆପଣମାନେ ଆପଣଙ୍କର ଆଶୀର୍ବାଦ ତ ଖାସ୍ ପ୍ରଥମେ ଦିଅନ୍ତୁ ଆମ ନବାଗତା ଦିବ୍ୟାଙ୍କୁ, ଯେ ଅଭିନେତ୍ରୀ, ଏବଂ ତାଙ୍କ ବିଷୟରେ କ'ଣ କହିବେ ସାର୍ ଦିବ୍ୟାଙ୍କ ବିଷୟରେ। ଦିବ୍ୟା ଆକ୍ଚୁଆଲି ବହୁତ ବଢ଼ିଆ ଆର୍ଟିଷ୍ଟ, ତାଙ୍କୁ ମୁଁ ପ୍ରଥମ ଥର ପାଇଁ ଦେଖିଥିଲି ଯେତେବେଳେ ଏଇ ସିନ୍ ତରଙ୍ଗରେ, ସେ ଗୋଟେ ମହାଲକ୍ଷ୍ମୀ ଗୋଟେ ଆସୁଥିଲା, ଜୟମା ମହାଲକ୍ଷ୍ମୀ, ସେଥିରେ ସେ ଆକ୍ଟିଂ କରୁଥିଲେ ଏବଂ ମୁଁ ମଧ୍ୟ ସେଇ ଜୟମା ମହାଲକ୍ଷ୍ମୀରେ କାମ କରିଥିଲି। ତ ସେତେବେଳେ ତାଙ୍କ ସହିତ ମୋର ପ୍ରଥମ ଥର ପାଇଁ ଦେଖା ହେଇଥିଲା। ତାପରେ ମୁଁ ବହୁତ ଦିନ ଗ୍ୟାପ୍ ପରେ ଏବେ ତାଙ୍କୁ ଦେଖିଲି, ସିଏ ମନେ ପକେଇଦେଲା ଯେ ମୁଁ ହେଉଛି ସେଇ ବିଦ୍ୟା ବୋଲି। ଆଉ ଏଥିରେ ବହୁତ ବଢ଼ିଆ ତାଙ୍କର ମାନେ ଏକରେ ଟ୍ୟାଲେଣ୍ଟ ଭରପୁର ଅଛି, ଲୁକ୍ସ ବହୁତ ବଢ଼ିଆ ଅଛି,
ଆଉ ତରଙ୍ଗ ଯେଉଁ ଚୁଜ୍ କରିଛନ୍ତି ତାଙ୍କୁ ନେଇକି ଏଇ ଫିଲ୍ମ ରଜରେ ନିହାତି ସିଏ ଷ୍ଟାଣ୍ଡ କରୁଛନ୍ତି ଏବଂ ତାଙ୍କର ଆକ୍ଟିଂ ମୋ ହିସାବରେ 99.99 ସେ ପରଫର୍ମାନ୍ସ ଦେଇଛନ୍ତି ତେଣୁ ଏହା ଇଏ ମଧ୍ୟ ସୁପର ହିଟ୍ ଆଗାମୀ ଦିନରେ ଇଏ ମଧ୍ୟ ଠିଆ ହେଉଛନ୍ତି ସବୁ ବିଷୟରେ ତାଙ୍କର ଆଉ ଗୋଟେ ପ୍ଲସ୍ ପଏଣ୍ଟ ଅଛି ତାଙ୍କ ମାଆ ଭାରି ଭଲ ଲୋକ ଆପଣ ସେଇଟା ଗୋଟେ ପ୍ରୋବ୍ଲେମ୍ ଥାଏ ସେଇଟା ଗୋଟେ ପ୍ରୋବ୍ଲେମ୍ ଥାଏ ଆମ ଇଣ୍ଡଷ୍ଟ୍ରିରେ କିନ୍ତୁ ତାଙ୍କ ମାଆ ଭାରି ଭଲ ଲୋକ ମୋତେ ଭାରି ଲୋକଙ୍କ ସାଙ୍ଗେ ମିଶନ୍ତି କଥାବାର୍ତ୍ତା ସେ ଯୋଗୁଁ ଝିଅ ବି ସେ ଅନୁସାରେ ମାର୍ଜିତା ଏବଂ ଭଲ ୱେଲ୍ ବିହେଭ୍ଡ ୱେଲ୍ ଇଏ ସବୁ ଶିକ୍ଷିତା ତାପରେ ସେ ସୋସିଏବଲ୍ ସେଇ ଜିନିଷଟା ଯୋଉ ସେଇଟା ନଥିଲା ଆକ୍ଚୁଆଲି ସେଇଟା ନଥିଲା ଜଣେ କଷ୍ଟ ହେଇପାରିବ ବହୁତ କଷ୍ଟ ଏବଂ ମୁଁ ଜାଣିପାରୁନି ଯେ ଦେବୁ ଭାଇ ଅଭିନୟ କରୁଛନ୍ତି ନା ଏଇଟା ବହୁତ 100% ଭାଇ ଯୋଉଟା କହିଲେ ଠିକ କଥା ସିଏ ଆମ ସହିତ ପୁରା ମିଶିକିରି ସିନେମାରେ ସେଥିପାଇଁ ସେ ଝିଅ ବହୁତ ଆଗକୁ ଯିବ ଏବଂ ସେ ଭାରି ଶିଖିବାକୁ ଚାହେଁ କାହାଠୁ କ'ଣ ମୁଁ ଜାଣିଲେ ଶିଖିବି ସେ ମୁହଁରେ ସବୁବେଳେ ହସ ହସ ମୁହଁ ସେଇଟା ସେଠି ଜଣାପଡ଼ୁଛି ସେ ଆଜି ନୂଆ ନୁହନ୍ତି ସିନେମାରେ ଆକ୍ଟିଂ କରିଛନ୍ତି ବଟ୍ ସେ ନୂଆ ନୁହନ୍ତି ଏ କଥାଟା ଜଣାପଡ଼ୁଛି ସେ ଆଗରୁ ମଧ୍ୟ କାମ କରିଛନ୍ତି ହୁଏତ ଫିଲ୍ମରେ ନୂଆ ନୁହନ୍ତି ଆଉ ଗୋଟେ କଥା କହିବି ସବୁ ଖାଲି ଟିକେ ନାକୁ ଆମେ ଯୋଉ ଯାଇକିରି ରହିଲୁ ପାଲାଖେମୁଣ୍ଡରେ ଆମେ କଣ୍ଟିନ୍ୟୁଅସଲି 8-10 ଦିନ ଧରିକିରି ରହିଲୁ ସେଠି ସମସ୍ତେ ଏକାଠି ରହିଲୁ ସେ ଯୋଉ ଏକାଠି ଯୋଉ ବଣ୍ଡିଂଟା ଗୋଟେ କ୍ରିଏଟ୍ ହେଲା ଏବଂ ଯୋଉଟାକି ଆମେ ଗୋଟେ ଦିନ ବି କେବେ ସେୟାର କରିନଥିଲୁ ଗୋଟେ ଦିନ ରହିବାର ସୁଯୋଗ ମିଳିନଥିଲା ସେଇଟାରେ ବହୁତ କଥା ଜାଣିବାର ସୁଯୋଗ ମିଳିଲା ଏବଂ ସେଠି ଦେବୁ ଭାଇଙ୍କ ସହିତ ମୁଁ ଅନେକ ସମୟ ବିତେଇଥିଲି ସେଠୁ ଦେବୁ ଭାଇଙ୍କଠୁ ବହୁତ ଟିପ୍ସ ନେଇଛି ଯୋଉ ଟିପ୍ସ ଗୁଡାକ ମତେ ଆଗାମୀ ଦିନରେ ବହୁତ ହେଲ୍ପ କରିବ ଥ୍ୟାଙ୍କ ୟୁ ମାନଙ୍କ ସେଟା ଆମକୁ ବି କିଏ ଦେଇଛି ତେଣୁ ଆମେ ତାଙ୍କୁ ଚାନ୍ସ ପାଇଲୁ ବାଇପାସ୍ କରିଦେଲୁ ଇନକମିଂ ବହୁତ ହେଇଗଲାଣି ଆଉଠୁ ହିଁ ନହେଲେ ସେ ଜାମ୍ ହେଇଯିବ ନା ଭିତରେ ତେଣୁ କେବଳ ଦେବୁ ଭାଇ ନାହାନ୍ତି ସମସ୍ତଙ୍କ ଭିତରେ ଯୋଉ ଇଣ୍ଟରାକ୍ସନ୍ ହେଇଛି ସେଇଟା ଆଗାମୀ ଦିନରେ ବହୁତ ହେଲ୍ପ କରିବ ବୋଲି ମୁଁ ଭାବୁଛି ତେଣୁ ଓଡ଼ିଶା ପାଇଁ ଗୋଟେ ନୂଆ କଥା ମଧ୍ୟ ନିହାତି ତେବେ ଯିବା ପୂର୍ବରୁ ଆମେ ଚାହିଁବୁ ଯେ ଆପଣ ଆପଣଙ୍କ ଭ୍ୟୁୱର୍ସକୁ ଷ୍ଟ୍ରେଟ୍ ଅଫ୍ କ୍ୟାମେରାରେ କ'ଣ କହିବାକୁ ଚାହିଁବେ ସୁନ୍ଦରଗଡ଼ର ସଲମାନ ଖାନ ବିଷୟରେ ରଜ ଆସୁଛି ପୁରା ବାଜା ବଜାଇ ସୁନ୍ଦରଗଡ଼ର ସଲମାନ ଖାନଙ୍କୁ ନେଇକି ତରଙ୍ଗ ସିନେ ପ୍ରଡ଼କ୍ସନ୍ ଅଶୋକ ପତି ଏବଂ ବାବୁ ଶାନଙ୍କୁ ନେଇକି ତେଣୁ ତା ଭିତରେ ପୁଣି ଆମର ନୂଆ ଆର୍ଟିଷ୍ଟ ଦିବ୍ୟା ମଧ୍ୟ ଅଛନ୍ତି ବହୁତ ଆର୍ଟିଷ୍ଟ ଅଛନ୍ତି ଆପଣ ଆମକୁ ଦେଖିବା ପାଇଁ ନିଶ୍ଚିତ ଆସନ୍ତୁ ରଜ ବଜାରକୁ ଆହୁରି ମଜା କରନ୍ତୁ ପାନ ଖାଇବେ ମିଠା ଖାଇବେ ତା ସହିତ ଆମ ସିନେମାକୁ ଦେଖିବାକୁ ନିଶ୍ଚୟ ଆସିବେ ଦେଖନ୍ତୁ ମୁଁ ଯେଉଁ କହିବି ଆପଣମାନେ ଭାବିବେ ଯେ ମୁଁ ଏଠିକି ଆଇଛି ବଇଛି ବୋଲି ଆପଣମାନଙ୍କୁ କହୁଛି ଯିବେ ଦେଖିବାକୁ ନାଇଁ ନାଇଁ ଡକାଡକି ହେଇକି ଯିବେ ଆଜ୍ଞା ଦେଖିବେ ଗୋଟେ ନୂଆ ଟାଇପ୍ର ସିନେମା ହେଇଛି ଭାରି ମଜା ହେଇଛି ସେଠେ ଅଶୋକପତି ସେଠେ ବାବୁସାନ ସେଠେ ତରଙ୍ଗ ତିନି ଜଣ ଯାହା ମିଶି ଯାଇଛନ୍ତି ତେଣୁ ଆପଣ ତ ଆଗରୁ ତାଙ୍କ ଟେଷ୍ଟଟା ନେଇଛନ୍ତି ନା ଆଉ ଥରେ କାହିଁ ନ ନେବେ ଏଇଟା ଏକଦମ ନୂଆ ଟାଇପ୍ର ଟେଷ୍ଟ ଖା ଦେଖିଲେ ଜାଣିବେ ନା ବହୁତ ବହୁତ ଧନ୍ୟବାଦ ନମସ୍କାର ନମସ୍କାର ବହୁତ ବହୁତ ଧନ୍ୟବାଦ ଅଭାଗ୍ୟ ଆମର ଆଜି ଆମେ ଆପଣ ଦିଅଙ୍କୁ ପାଇଲୁ ଏଠି ଏବଂ ଆଶା କରିବୁ ଯେ ଆଗାମୀ ଯେତେଥର ବି ଚେଷ୍ଟା ଆମେ କରିଥିବୁ ଯେତେବେଳେ ବି ଚାନ୍ସ ମିଳିବ ଆମେ ନିହାତି ଯେମିତି ଆପଣଙ୍କ ଆଶୀର୍ବାଦ ପାଇ ଚାଲିଥିବୁ ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ଭାଇ ବହୁତ ବହୁତ ଧନ୍ୟବାଦ ଦେବୁ ଭାଇ ଏବଂ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ନିଜ ଲାଇଫ୍ର ଯତ୍ନ ନିଅନ୍ତୁ ଏବଂ ଅପେକ୍ଷା କରିଥାନ୍ତୁ ରଜ ବଜାରକୁ ରଜ ବଜାରର ରଜର ସେହି ସିନେମା ତରଙ୍ଗ ସିନେ ପ୍ରଡ଼କ୍ସନ୍ର ଭେଟି ସୁନ୍ଦରଗଡ଼ର ସଲମାନ ଖାନ ବାଏ ଦିଲ ଦୋସ୍ତି ମ୍ୟୁଜିକ୍ ୟେହି ତୋ ହେ।